ଆଉ କୋଉ ସ୍କୁଲରେ ପଢୁଛ? କୋଉଠି ପଢୁଛ? ଶିଶୁ ମନ୍ଦିରରେ। କୋଉଠି ସେଟା ଜାଣିନ? କୁଡ଼ିଆମାଳ। କେମିତି ଯାଉଛ? ଅଟୋରେ ନା ଚାଲିକି ଯାଉଛ? ଅଟୋରେ ଯାଉଛ। ସ୍କୁଲରେ ଭଲ ଜିନିଷ ଅଛି? କ'ଣ କ'ଣ ଅଛି? ଖସିବା ପାଇଁ ଆଉ ଗୁଲିଆ ପାଇଁ ଚେୟାର ବୁଲିବା ଗୋଟେ ଆଉ ଗୋଟେ ଗୁଲିଆ ପାଇଁ ଅଛି ନା ଆଉ ଗୋଟେ ଝୁଲିଆ ପାଇଁ ଅଛି। ଆଚ୍ଛା। ଏତେ ଅଛି। ଆଉ ତମେ ଏଥର ଅଗଷ୍ଟ 15ରେ କ'ଣ ଗୀତ ଗାଇବ ସେଠି? ଭାଷଣ ଦେବ? କ'ଣ ଭାଷଣ ଦେବ ଟିକେ କହିଲ? ଆଉ ଭାଷଣ ଦେବ ଜାଣିନ? ଆଉ ଗୀତ ଗାଇବ ବା ଜନଗଣ ମନଗଣ ଶିଖିଛ? ଗାଇଲ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ବଞ୍ଜା ସିନ୍ଧୁଲାଟ ନାବିଲ ଉତ୍କଳ ବଙ୍ଗ। ବାସ୍ ଏତିକି ଶିଖିଛ? ଏଥର ଗାଇବ ମାଇକ୍ରେ ନା ଏମିତି ଖାଲି କହିବ ମାଇକ୍ରେ? ଆଉ ଘର କେଉଁଠି? ମୋ ଏଟା ଦେଇ। ପୋଷ୍ଟ